ଆସିଗଲା ସୁଭଦ୍ରାର ଏସ୍ଓପି। ସୁଭଦ୍ରା ଏକ ଯୋଜନା, ଯିଏକି ରାଜ୍ୟ ମହିଳାମାନଙ୍କର କଲ୍ୟାଣ ପାଇଁ ଏକ ଅଭିନବ ଯୋଜନା। ତ ତା ବିଷୟର ଏସ୍ଓପିରେ କ'ଣ କ'ଣ ଅଛି ଆମେ ଦେଖିବା। ତ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ସବୁ ତା'ର ଏସ୍ଓପିରେ କ'ଣ ସବୁ ନିର୍ଦ୍ଦେଶାବଳୀ ଅଛି, ସବୁ ଆମେ ଏଇଠି ଦେଖିବା। ତ ଆମେ ଗୋଟେ ଗୋଟେ କରି ସବୁ ଦେଖିବା, କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଅଯୋଗ୍ୟ ହିତାଧିକାରୀ ହେଲା। ତ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ କ'ଣ କ'ଣ ଆବଶ୍ୟକ, ସେସବୁ ଆମେ ଏ ଏସ୍ଓପି ମଧ୍ୟରେ କ'ଣ କ'ଣ ଲେଖା ହେଇଛି ସବୁ ଦେଖିବା। ଓ ଆମେ ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିବା ଆଗରୁ ନିହାତି ଆମେ ଏଇଠି ଦେଖିକି ଯିବା। ଦେଖିପାରୁଥିବେ, ଏଇଠି ଯୋଗ୍ୟ ହିତାଧିକାରୀ, ଯୋଗ୍ୟତାର ମାନଦଣ୍ଡ ଲେଖା ହେଇଛି। କ'ଣ କ'ଣ ସବୁ ଆମେ, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ସବୁ ଡିଟେଲ୍ ସବୁ ଏଇଠି ଅଛି। ଏହି ଯୋଜନାର ଲାଭ ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ତ ଏଇସବୁ ତାଙ୍କର କ୍ରାଇଟେରିଆ ସବୁ ଥିବା ଦରକାର ଯେଉଁମାନେ ଆପ୍ଲାଏ କରିବେ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ସେମାନେ ଓଡ଼ିଶାର ବସବାସ କରୁଥିବା, ମାନେ ବସବାସ କରୁଥିବେ, ସେଇମାନେ, ଓଡ଼ିଶାରେ ଯେଉଁମାନେ ରହୁଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ ହେଲା। ତାପରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କର ବୟସ ଯୋଗ୍ୟତା ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଯେଉଁମାନଙ୍କର 60 ବର୍ଷରୁ କମ୍ ହେଉଥିବ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 60 ବର୍ଷରୁ ଅଧିକ ହୋଇଯାଉଥିବ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନଙ୍କର 21 ବର୍ଷ, ମାନେ 21 ବର୍ଷରୁ ଆରମ୍ଭ, ଯେଉଁମାନଙ୍କର 21 ବର୍ଷ ହେଇଯାଇଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 21 ବର୍ଷରୁ କମ୍, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ଅନ୍ତିମ ତାରିଖ ଭାବେ ଗ୍ରହଣ କରାଯିବ। ମାନେ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ସେଇଟା ହିସାବରେ ତାଙ୍କୁ ଦେଖିବେ ଯେ ସେମାନେ ତାଙ୍କର 21 ବର୍ଷ ହେଇଛି କି 60 ବର୍ଷରୁ କମ୍ ହେଇଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ଆର୍ଥିକ ବର୍ଷ 2024-25 ପାଇଁ ତାରିଖ 1/7/2024 ତାରିଖ ସୁଦ୍ଧା ମହିଳା ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କର ଜନ୍ମ ତାରିଖ 2/7/1964 କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। ଯେଉଁମାନଙ୍କର ଜନ୍ମ ତାରିଖ, ଯେଉଁମାନଙ୍କର ଆଧାର କାର୍ଡ଼ରେ 2/7/1964 ପୂର୍ବରୁ ହେଇଥିବ ଆଉ 1/7/2003 ପରେ ହେଇଥିବ ଆଧାର କାର୍ଡ଼ରେ, ସେମାନଙ୍କର ଆପ୍ଲାଏ କରିପାରିବେ ନାହିଁ। ପରବର୍ତ୍ତୀ ବିଷୟ ବର୍ଷଗୁଡ଼ିକ ପାଇଁ ଯୋଗ୍ୟତା ତାରିଖ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ। ପୁଣି ଦେଖିବା ଅଯୋଗ୍ୟ ମାନଦଣ୍ଡ। କେଉଁମାନେ ଅଯୋଗ୍ୟ ରହିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ? ଯେଉଁ ମହିଳାମାନଙ୍କ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସି ପୂରଣ କରନ୍ତି ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ। 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଆୟକର ଦେୟ ହିତାଧିକାରୀ ହୋଇଥିବେ ଯଦି, ଯେଉଁମାନେ ଟ୍ୟାକ୍ସ ଦେଉଥିବେ, ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ୍ ବା ଲୋକାଲ୍ ବଡ଼ି କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ ଅନ୍ୟ ସମସ୍ତେ ଯେଉଁମାନେ ଜନପ୍ରତିନିଧି ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠିତ, ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାରେ ଅଧୀନରେ ଯୋଗ୍ୟ ବିବେଚିତ ହେବେ ହେଲା। ତ କେଉଁମାନେ ହେବେ ନା, ଯଦି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମଧ୍ୟରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାର ଅଧୀନରେ ଯୋଗ୍ୟ ବିବେଚିତ ହୋଇପାରିବେ ହେଲା। ଏହା ବ୍ୟତୀତ ଯେଉଁମାନେ ଅଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହୋଇପାରିବେ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ, ସେମାନେ ମଧ୍ୟ ଏଥିରେ ଅଯୋଗ୍ୟ ହେବେ ବା ଆପ୍ଲାଏ କରିପାରିବେ ନାହିଁ। ଆବେଦନକାରୀ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଆଉ ଅଣଜଳସେଚିତ ଜମି ପରିମାଣ 10 ଏକରରୁ ଅଧିକ ହୋଇଥିଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଆପଣ ସବୁ ଜାଣିପାରିଲେ ଯେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିନପାରିବେ। ସବୁ ଡିଟେଲ୍ସ କହି ଏଇ ଏସ୍ଓପିରେ ରଖାହେଇଛି। ଆଉ ଯେଉଁମାନଙ୍କର ଟ୍ରାକ୍ଟର, ମିନି ଟ୍ରାକ୍ଟର, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ହେଲା ତ? ଏହି ଯୋଜନାର ଉଦ୍ଦେଶ୍ୟ ପାଇଁ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ଜାତୀୟ, ସରି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଏନ୍ ଏଫ୍ ଏସ୍ ଏ ବା ଏସ୍ ଏଫ୍ ଏସ୍ ଏସ୍ ର ପରିଭାଷିତ ଥିବା ପରିବାରକୁ ବୁଝାଏ। ସେମାନେ ଏହି ଯୋଜନା ପାଇଁ ସେମାନେ ପରିଭାଷା ବୁଝାଏ, ସେମାନଙ୍କୁ ଏଇଥିରେ ଆପ୍ଲାଏ କରିବାକୁ ପଡ଼ିବ। ହେଲା? ଯେଉଁମାନେ ଯେଉଁମାନଙ୍କ ରେସନ୍ କାର୍ଡ଼ ଅଛି, ସେମାନେ ତାଙ୍କୁ ଆପ୍ଲାଏ କରିବେ। ଆଉ କ'ଣ ହେଉଛି? ଏନ୍ ଏଫ୍ ଏସ୍ ଏ ଆଉ ଏସ୍ ଏଫ୍ ଏସ୍ ଏର କାର୍ଡ଼ରୁ ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ଯେଉଁମାନଙ୍କର କାର୍ଡ଼ ନଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କର ପରିବାର ଆୟ କିନ୍ତୁ 2,50,000 ଟଙ୍କାରୁ କମ୍ ଅଧିକ ହୋଇନଥିବ। କମ୍ ହୋଇଥିଲେ ସେମାନେ ଆପ୍ଲାଏ କରିପାରିବେ ନା। କେତେ ନା ତାଙ୍କର ବାର୍ଷିକ ଆୟ, ବର୍ଷଟାରେ ଇନକମ୍ ତାଙ୍କର ଥିବ କେତେ? 2,50,000 ଟଙ୍କାରୁ କମ୍ ଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ।